ନମସ୍କାର। ଓଡ଼ିଶାର କୋଣ ଅନୁକୋଣ ଟେକ୍ନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ପାରାଦୀପରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପାରାଦୀପ ଲକପଡ଼ାରେ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପ୍ରଥମେ ବିଜୟଲକ୍ଷ୍ମୀ ବର୍ମନଙ୍କ ଘରେ ନିଆଁ ଲାଗିଯାଇଥିଲା ଏବଂ ପରେ ନିଆଁ ବାସ ବର୍ମନ, ଅଶୋକ ବାଇ ଓ ନାରଣ ବର୍ମାଙ୍କ ଘରକୁ ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଗାଡ଼ି ବିଳମ୍ବରେ ଆସିଥିଲା। ତେବେ ଲୋକମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଉକ୍ତ ଚାରୋଟି ପରିବାରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପାରାଦୀପ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ଜେକେ କାଗଜ କଳର ଆନ୍ଦୋଳନ ଥମିବାରେ ନାଁ ନେଉନାହିଁ। ରାୟଗଡ଼ା ଜିଲ୍ଲା ପ୍ରଶାସନର ଉଦ୍ୟମ ଫଳରେ ମଧ୍ୟ ଥମିବାର ନାଁ ନେଉନାହିଁ ଜେକେ କାଗଜ କଳ ଆନ୍ଦୋଳନ। ଗତ 8 ଦିନ ଧରି ଶ୍ରମିକମାନେ 14 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ଶ୍ରମିକମାନେ କମ୍ପାନୀ ଭିତରକୁ ପ୍ରବେଶ କରୁନଥିବାରୁ କାଗଜ କଳର ଉତ୍ପାଦନ ବନ୍ଦ ରହିଛି। ଅନ୍ୟପଟେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଜେକେ କମ୍ପାନୀ ଆଜି କାରଖାନାରେ ତାଲା ପକାଇଛି। ଆନ୍ଦୋଳନ ନ ହଟିଲା ପର୍ଯ୍ୟନ୍ତ କମ୍ପାନୀର ତାଲା ଖୋଲିବ ନାହିଁ ବୋଲି ନୋଟିସ୍ ଜାରି କରିଛି। ତେବେ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନର କଷ୍ଟ ପରେ ମଧ୍ୟ ହଟିଲାନି ରାୟଗଡ଼ା ଜିଲ୍ଲାରେ ଥିବା ଜେକେ କାଗଜ କଳର ଶ୍ରମିକ ଆନ୍ଦୋଳନ। ଇପିଏଫ୍, ଇଏସ୍ଆଇ, ବୋନସ ପରି ଆଇନଗତ ପ୍ରାପ୍ୟକୁ ଶ୍ରମିକମାନଙ୍କୁ ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହେବା ପରେ ମଧ୍ୟ ଆନ୍ଦୋଳନକାରୀମାନେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯାହାଫଳରେ ଗତ 8 ଦିନ ଧରି କାରଖାନା ଭିତରକୁ ଶ୍ରମିକମାନେ ଯାଉନାହାନ୍ତି, ଯାହାଫଳରେ କାଗଜ କଳର ଉତ୍ପାଦନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗତକାଲି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ହେଲେ ଠିକା ଶ୍ରମିକ ସଂଗଠନର 14 ଦଫା ଦାବି ମଧ୍ୟରୁ କିଛି ଦାବିକୁ ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିବା ପରେ ଆନ୍ଦୋଳନକାରୀମାନେ ମଧ୍ୟ ରାଜି ହୋଇନଥିଲେ। ସଂଘର ଆଲୋଚନା ପରେ ଆନ୍ଦୋଳନର ଭବିଷ୍ୟତ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ଏପଟେ ଗତ 8 ଦିନ ଧରି କମ୍ପାନୀ କ୍ଷତି ସହୁଥିବାରୁ ଆଜି କମ୍ପାନୀ କର୍ତ୍ତୃପକ୍ଷ ଲକ୍ ଆଉଟ୍ ଘୋଷଣା କରିଛନ୍ତି। 24 ତାରିଖ କି ସୁବେରେ ସେ ଇଏ ଲୋକମାନେ ଷ୍ଟ୍ରାଇକ୍ କି ଜିସ୍ମେ କୁଛ କଣ୍ଟାକ୍ଟ ୱର୍କମ୍ୟାନ୍ ହେଁ କୁଛ ଆଉଟସାଇଡ୍ ବି ହେଁ ସେବା କେ ଗେଟ୍ କେ ଉପରେ ଇନ୍ହୋନେ ହମାରା ଗେଟ୍ ବନ୍ଦ କରି ଦିଆ ଅର୍ ଷ୍ଟ୍ରାଇକ୍ କେ ଉପରେ ମେ ବୈଠ ଗଏ। हमने जो है हर पिलर टू पोस्ट हमने जो है सब जगह रिक्वेस्ट की और हमको एडमिनिस्ट्रेशन ने भी बहुत हेल्प की। कल भी उस बीच में हम लोगों को भुवनेश्वर में भी हम लेबर कमिश्नर के पास में गए, लेबर कमिश्नर ने भी इनको रिक्वेस्ट किया कि भाई हम जो है आप लॉकआउट अपना ये आप जो है अपनी स्ट्राइक कॉल ऑफ कर लीजिए और मैनेजमेंट को साथ हम रिक्वेस्ट करेंगे कि कॉन्ट्रैक्टर के को हेल्प करके रिकन्सलेशन में जाने के लिए कि कंसलेशन होगा तो हमारा इसका डिस्कशन आगे चलता रहेगा। और वहाँ से आने के बाद में वहाँ पर वो लोग हाँ बोल के आए बट यहाँ पर उन्होंने फिर भी स्ट्राइक कॉल ऑफ नहीं की। फिर कल भी जो है हम डिस्ट्रिक्ट एडमिनिस्ट्रेशन का बहुत धन्यवाद देते हैं कि उन्होंने 7 घंटे हम लोगों के साथ में मीटिंग की। मीटिंग करने के बाद में वहाँ पर जो है मैडम ने जो है बताया कि ये लोग कल ये लोग जो है स्ट्राइक कॉल ऑफ करेंगे और आप इनको कंसलेशन में हेल्प करने के लिए। तो हम लोगों ने सवेरे तक वेट किया कि ये लोग शायद कल रात में बहुत लेट हो गया तो नहीं आए, आज सवेरे आके बताएंगे। जब देखा कि ये लोग सवेरे तक कुछ नहीं कर रहे हैं और दूसरा हमारे आदमियों को धमका रहे हैं, जो भी हमारे ड्राइवर आ रहे थे और प्यून आ रहे थे उन सबको इन्होंने डरा के भगा दिया, तो हमारे पास में कोई ऑप्शन नहीं रह गया कि फैक्ट्री को लॉकआउट करने के लिए, इसलिए हमने 2 बजे मिल को लॉकआउट कर दिया है। नहीं गतकाली तांको हमर डिस्ट्रिक्ट एडमिनिस्ट्रेशन बोथ पार्टी एजिटेटर एंड जेके मैनेजमेंट को डाकी थिले, से भितरे गोटे कलेक्टर एसपीर उपस्थित विस्तृत आलोचना हला। आलोचना परे आमर ए श्रमिक संगठन रो नेता माने जो माने उपस्थित थिले से माने जिला एडमिनिस्ट्रेशन को माने एश्योरेंस देकर आसिले जे आमे कॉल अप करिवु किंतु आमे टिके विचार करिवु आमर लोकंक सहित बोलिकिरि से माने एश्योरेंस देकर आसिले। पुणी से माने कहिले कोनोसी लोक जदि बेआइन काम करंदी तांको विरुद्ध रे कार्यानुष्ठान करा जीवो ଆଉ ସେମାନେ ନିଜେ ତାଙ୍କର ଦାୟିତ୍ୱ ନେବେ। ସେଇଟା ପାଇଁ ଯେଉଁ ଲୋକମାନେ ଗଣ୍ଡଗୋଳ କରନ୍ତି ସେମାନେ ତାଙ୍କ ଲୋକ ନୁହନ୍ତି ବୋଲି ସେମାନେ କହିଛନ୍ତି। ତେଣୁକରି ଆମର ପୋଲିସ ତରଫରୁ କଡ଼ା ନଜର ରଖାଯାଇଛି ଆଉ ଯିଏ ବିଶୃଙ୍ଖଳା କରିବ ପୁରା ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ
ଆନ୍ଦୋଳନର 8 ଦିନ ପରେ ଜେକେ କାଗଜ କଳ ଆଗରେ ଜାରି ରହିଛି ଅଚଳାବସ୍ଥା। ଘନ ଘନ ବୈଠକ ପରେ ମଧ୍ୟ ଠିକା ଶ୍ରମିକ ସଂଗଠନର କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ। ଶ୍ରମିକ ସଂଗଠନ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନାକୁ ଆସିଲେ କମ୍ପାନୀ ଖୋଲାଯିବ ବୋଲି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ସର୍ବଦଳୀୟ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରମିକ ସଂଗଠନ ସ୍ପଷ୍ଟ କରିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କମ୍ପାନୀ ଆଗରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। କାରଖାନା ବନ୍ଦ ହେବା ଫଳରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକେ କ୍ଷତିଗ୍ରସ୍ତ ହେବେ। ଏପଟେ କାରଖାନା ଦୈନିକ 5,08,00,000 କ୍ଷତି ସହୁଥିବା ବେଳେ ସରକାର ଦୈନିକ 41,00,000 ରାଜସ୍ୱ ହରାଇବାକୁ ପଡ଼ିବ। ଜେକେ ମ୍ୟାନେଜମେଣ୍ଟ ଯେଉଁଟା ରାଜି ହୋଇଛନ୍ତି କନସିଲେସନ ପ୍ରୋସିଡିଂରେ ସେ ଯୋଗ ଦେବେ ଏବଂ ସମସ୍ତ ଆଇନଗତ ପ୍ରାପ୍ତ ଇଏସ୍ଆଇ ଇପିଏଫ୍ ଫ୍ୟାକ୍ଟ୍ରି ଆକ୍ଟର ପ୍ରୋଭିଜନ କଣ୍ଟ୍ରାକ୍ଟ ଲେବରର ପ୍ରୋଭିଜନ ବୋନସ ପେ ସ୍ଲିପ୍ ଆଇଡେଣ୍ଟି କାର୍ଡ ଯାହା ଆଇନରେ ଅଛି ସେ କଣ୍ଟ୍ରାକ୍ଟର ୱାର୍କର ଯେଉଁମାନେ ପାଉନାହାନ୍ତି ତାକୁ ଦେବା ପାଇଁ ରାଜି ହୋଇଛନ୍ତି। ତେଣୁ ଦୁଃଖର କଥା ମ୍ୟାନେଜମେଣ୍ଟ ଯେଉଁ ମୁଖ୍ୟ ଦାବି ଶ୍ରମିକମାନଙ୍କୁ ମାସିକ 18,000 ଦେବା ଦିନକୁ 692 ଦେବା ଏ ଉପରେ ବିଚାର କରିନାହାନ୍ତି। ସମାନ କାମ ପାଇଁ ସମାନ ମଜୁରୀ ଦେବା ବିଚାର କରିନାହାନ୍ତି। ଗ୍ରେଡେସନ ଦେବା ଇନକ୍ରିମେଣ୍ଟ ଦେବା କଣ୍ଟ୍ରାକ୍ଟରକୁ ରେଗୁଲାର କରିବା ଏ ସମ୍ପର୍କରେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ୟୁନିୟନର ମିଟିଂ ଡାକିଛୁ ଆମେ, ଯେଉଁ ସର୍ବଦଳୀୟ ବୈଠକ ଆମେ ଡାକିଛୁ ସେଠି ଏ କଥା ସମସ୍ତ ଆଲୋଚନା କରିବୁ ଏବଂ ନିଷ୍ପତ୍ତି ନେବୁ ଭବିଷ୍ୟତର କାର୍ଯ୍ୟକ୍ରମ କ'ଣ ନିଆଯିବ। ରାୟଗଡ଼ାର ସ୍ମୃତି ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ। ମାଲକାନଗିରିରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଦୁର୍ଘଟଣାରେ ଗୋଟିଏ ପରିବାରର ସ୍ୱାମୀ ଓ ସ୍ତ୍ରୀ ମୃତ୍ୟୁ। ଏହି ଦୁର୍ଘଟଣାଟି ମାଲକାନଗିରିରେ ଗୋବିନ୍ଦପାଲି ଘାଟି ନିକଟ ଟାପାଯୋଡ଼ିଠାରେ ଘଟିଛି। ମାଲକାନଗିରିର ଡିଏନ୍କେର ଚୈତନ୍ୟ ମହାନ୍ତି ତାଙ୍କ ପରିବାର ସହ ନିଜ ଗ୍ରାମକୁ ଯାଇଥିଲେ। ଫେରିବା ସମୟରେ ରାତ୍ର ପ୍ରାୟ 2 ସମୟରେ କାର୍ଟି ଗଛକୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାର୍ରେ ଥିଲେ ନିଜେ ଚୈତନ୍ୟ ମହାନ୍ତି ଓ ତାଙ୍କ ସ୍ତ୍ରୀ ଓ ଗୋଟିଏ ପୁଅ ଓ ଗୋଟିଏ ଝିଅ। ଘଟଣାସ୍ଥଳରେ ଚୈତନ୍ୟ ମହାନ୍ତିଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ତ୍ରୀଙ୍କୁ କୋରାପୁଟ ଡାକ୍ତରଖାନା ନେବା ବେଳେ ମୃତ୍ୟୁ ହୋଇଥିଲା। ପୁଅ ପିଙ୍କ ମହାନ୍ତି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛି। ମୃତକଙ୍କୁ ମାଲକାନଗିରି ଆଣି ଦାହ କରାଯାଇଥିଲା। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର। ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ ସୁନ୍ଦର ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି। ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଆଫିଲେଟେଡ୍ ଟୁ ଉତ୍କଳ ୟୁନିଭର୍ସିଟି। ଆଡ଼ମିସନ୍ ଓପନ୍ ଫର୍ MGMC, MSW, MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। କଣ୍ଟାକ୍ଟ OCSC କମ୍ପ୍ଲେକ୍ସ, ରାମ ମନ୍ଦିର, ଜନପଥ, ଭୁବନେଶ୍ୱର। ଫୋନ୍ ନମ୍ବର 9438620071 MGMC, 9438500289 MSW, 9438568244 MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। ଇଲେକ୍ଟ୍ରୋନିକ୍ସ ଏକାଡେମୀ ଆଣ୍ଡ ଟେକ୍ନୋଲୋଜି କ୍ୟାରିୟର ଗଠନ ପାଇଁ ମୋବାଇଲ୍ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମ ଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, ଜୟଶ୍ରୀ ପ୍ଲାଜା, ବାଦାମବାଡ଼ି କଟକ, ବ୍ରାଞ୍ଚ ଅଫିସ ସେକ୍ଟର 11 ଓ କୃଷକ ବଜାର ନଳିନୀ ମଣ୍ଡପ, ବିଡ଼ାନାସୀ କଟକ। ଫୋନ୍ ନମ୍ବର 7008101276 ଓ 8480923603। ବିରତି ପରେ ସ୍ୱାଗତ। ବଲାଙ୍ଗୀରରେ ସନ୍ଥ ଭୀମଭୋଇ ମେଡିକାଲ କଲେଜ ଲୋକାର୍ପିତ। ସ୍ୱାସ୍ଥ୍ୟସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଅନଗ୍ରସର ବଲାଙ୍ଗୀର ଜିଲ୍ଲାରେ 28 ଏକର ପରିମିତ ଜମି ଉପରେ 187.17 କୋଟି ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ସନ୍ଥ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଲୋକାର୍ପିତ କରିଛନ୍ତି। ଏହି ମେଡିକାଲ କଲେଜରେ ଶୁକ୍ରବାରଠାରୁ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। 100 ଜଣ ଛାତ୍ରଛାତ୍ରୀ ଡାକ୍ତରୀ ଶିକ୍ଷା ଲାଭ କରିବା ପାଇଁ ଏଥିରେ ନାମ ଲେଖାଇଛନ୍ତି। ଏହି ଅବସରରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ନଡ୍ଡା କହିଛନ୍ତି ଯେ ଓଡ଼ିଶାରେ ଆଉ 3ଟି ସରକାରୀ ମେଡିକାଲ କଲେଜ କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ରହିଛି। ଏଥିପାଇଁ ସରକାରୀ ଜମି ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଥିଲେ।
ଅନ୍ୟପକ୍ଷରେ ଲୋକାର୍ପଣ ଉତ୍ସବରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ବଲାଙ୍ଗୀରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ସହଯୋଗ ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବା ସହ ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀ ନଡ୍ଡା କହିଥିଲେ ଯେ କେନ୍ଦ୍ର ସରକାର ଓଡ଼ିଶାର ଲୋକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏମ୍ସ ଖୋଲାଯାଇଛି। କଟକ ଏସ୍ସିବି ମେଡିକାଲ କଲେଜକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ 268 କୋଟି ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ କଟକ କ୍ୟାନ୍ସର ଇନ୍ଷ୍ଟିଚ୍ୟୁଟ୍ ପାଇଁ 69 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ବଲାଙ୍ଗୀର ମେଡିକାଲ କଲେଜ ଦ୍ୱାରା ସମ୍ପୃକ୍ତ ଜିଲ୍ଲା ସହିତ ଆଖପାଖ ଜିଲ୍ଲାର ଲୋକମାନେ ଉପକୃତ ହେବେ। ସମ୍ପୃକ୍ତ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇପାରିଛି। ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବା ପାଇଁ ଘରୋଇ ସ୍ତରରେ ମେଡିକାଲ କଲେଜକୁ ପ୍ରୋତ୍ସାହନ ଦିଆଯାଉଛି। ନିଜ ଯୋଜନା ସହ ରାଜ୍ୟ ସରକାର କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ଆପଣେଇବାକୁ ଶ୍ରୀ ନଡ୍ଡା କହିଥିଲେ। ଏହି ମେଡିକାଲ କଲେଜରେ 8ଟି ବିଭାଗ ରହୁଥିବା ବେଳେ ଏକ ଅଡିଓ ଭିଜୁଆଲ ଅଡିଟୋରିୟମ, ସେଣ୍ଟ୍ରାଲ ଲାଇବ୍ରେରୀ, ଷ୍ଟାଫ୍ କ୍ୱାର୍ଟର, ଛାତ୍ର ଓ ଛାତ୍ରୀ ହଷ୍ଟେଲ ଇତ୍ୟାଦି ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସାଂସଦ କଳିକେଶ ନାରାୟଣ ସିଂହଦେଓ ପ୍ରମୁଖ ଉପସ୍ଥିତ ଥିଲେ। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଦୀର୍ଘ ଦିନ ଧରି ଖାଉଟି କାର୍ଡ ପାଇଥିଲେ ମଧ୍ୟ ରାସନରୁ ବଞ୍ଚିତ ପରିବାର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତର ଖାଉଟି ହିତାଧିକାରୀମାନେ ବ୍ୟାପକ ଭାବେ ଅବହେଳିତ ଓ ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ବିଗତ 5ରୁ 8 ମାସ ଧରି ସେମାନଙ୍କର ଖାଉଟି କାର୍ଡ ପ୍ରସ୍ତୁତ ହୋଇଥିଲେ ମଧ୍ୟ ସେମାନଙ୍କୁ ରାସନ ସାମଗ୍ରୀ ମିଳୁନାହିଁ। ସେମାନଙ୍କ କାର୍ଡରେ ନିୟମିତ ରାସନ ସାମଗ୍ରୀ ଉଠାଣ ହେଉଥିବା ଜାଣିବାକୁ ପାଇଛନ୍ତି। ବିଳମ୍ବ ହେଲେ ମଧ୍ୟ ଅନ୍ଲାଇନ୍ରୁ ଜାଣିବା ପରେ ସମ୍ପୃକ୍ତ ରିଟେଲରକୁ ପଚାରିବାରୁ ରୋକଠୋକ ଭାବେ ମନା କରାଯାଉଛି। କେବଳ ସେତିକି ନୁହେଁ, କିରୋସିନି ଖୋଲା ମାର୍କେଟରେ ବିକ୍ରି ହେଉଥିବା ବେଳେ ଚାଉଳ ଓ ଗହମ ଯାହାକୁ ଯେତେ ପଦାରେ ମିଳୁଛି, ଖାଉଟିମାନଙ୍କୁ ସାମଗ୍ରୀ ଦିଆ ନଯାଇ ଖୋଲା ମାର୍କେଟରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଆସିଛି। ସମ୍ପୃକ୍ତ ରିଟେଲର ବ୍ୟକ୍ତିଗତ ଭାବେ 2 ଜଣ ମଜୁରିଆଙ୍କୁ ରଖି ସରକାରୀ ଖାଉଟି ସାମଗ୍ରୀକୁ ବାଟମାରଣା କରିବାରେ ସକ୍ଷମ ହେଉଛନ୍ତି। ଅନ୍ୟପଟେ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରିଟେଲର ଭାବେ ପବିତ୍ର ମୋହନ ଜେନା ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ସମ୍ପୃକ୍ତି ତାଙ୍କ ଝିଅ ଏବେ ପଞ୍ଚାୟତର ସରପଞ୍ଚ ଅଛନ୍ତି। କୌଣସି ଅଭିଯୋଗ କଲେ ତାଙ୍କ ବାପାଙ୍କ ବିରୋଧରେ କି ପଦକ୍ଷେପ ନେଇପାରିବେ ବୋଲି ସେ ପ୍ରଶ୍ନ କରୁଛନ୍ତି। ବୈରାଗୀ ଦଳାଇ, ନନ୍ଦିନ ଜେନା, ଅଶୋକ ଜେନା, ମୁରଲୀ ଜେନା, ଚକ୍ରଧର ପରିଡ଼ା, ସାବିତ୍ରୀ କର, ଗୀତାରାଣୀ କର, ସୁମତି ପାଣିଗ୍ରାହୀ, ସୁଷମା କର ପ୍ରମୁଖ 30 ଜଣ ହିତାଧିକାରୀ ଶୁକ୍ରବାର ପୂର୍ବାହ୍ନରେ ବିଡିଓଙ୍କୁ ଭେଟି ଅଭିଯୋଗ କରିବା ସହ ଆଇନଗତ ଦୃଷ୍ଟିକୋଣରୁ ସରପଞ୍ଚଙ୍କ ବାପାଙ୍କୁ ରିଟେଲର ଦାୟିତ୍ୱରୁ ହଟାଇବାକୁ ଦାବି କରିଛନ୍ତି ଏବଂ ନିରପେକ୍ଷ ଭାବେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ରିଟେଲର ଭାବେ ନିଯୁକ୍ତି କରାଇ ପଞ୍ଚାୟତ ରେସନ ସାମଗ୍ରୀ ସୁରୁଖୁରୁରେ ବଣ୍ଟନ କରିବାକୁ ନିବେଦନ କରିଛନ୍ତି। 3-4 ମାସ ହେଲା ମତେ ଚାଉଳ ଦେଉନାହିଁ, କହିଲା ବେଳକୁ ମତେ ଧମକୁଛି, କହିଲା ମୁଁ ଜାମିନ ମୋର କ'ଣ କରିବି। 5 ମାସ ହେଲା ଲେଟର ବାହାରିଲାଣି ଯେ ମତେ ଚାଉଳ ଦେଉନାହାନ୍ତି, ହେଲା କାର୍ଡ ହେଲାଣି ଏବେ ଜାଣିବା ପାଇଁ ଆଉ ଗଲା ପାଖକୁ ଡିଲର ପାଖକୁ ଡିଲର ବାଲା ମନା କରୁଛି ଚାଉଳ ଦେବୁ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦୁଇ ପର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।